ବିଶ୍ୱାସ କରନ୍ତୁ, ଆଖି ଦେଖା କଥା, ମୁଁ ସେଇ ରଥ ପାଖରେ ଛିଡ଼ା ହେଇଛି। ଜଗନ୍ନାଥଙ୍କୁ ଛୋଟ ପିଲାକୁ ଯେମିତି ଥାପୁଡ଼ା ଯାଏ ଯେ ଯା ଯା ଚାହାଳିକି ଯା, ଆଜି କାହିଁକି ତତେ ଆସିଲେ ଚକଲେଟ ଦେବି, ଠିକ ଜଗନ୍ନାଥଙ୍କ ପଛ ପିଠିକି ଏମିତି ଥାପୁଡେଇକି କହିଲେ, ରାଜା ମଣିମା, ଆମେ ସାମାନ୍ୟ ମଣିଷ, ଆମ ଭିତରେ ଭୁଲ ଭଟକା କିଛି ହେଇଯାଇଥିବ, ଲୋକମାନେ ବହୁତ କଷ୍ଟ ପାଇଲେଣି ଖରାରେ, ଆପଣ ଦୟାକରି ଯାଆନ୍ତୁ। ରାଜା ଯେତେବେଳେ ଏତିକି କହିଦେଇଛନ୍ତି, ମାନେ ମୁଁ ନୁହଁ, ମୋ ଭଳିଆ ଅନେକ ସେଠି କାନ୍ଦିଛନ୍ତି ପକଉଛି, ମାନେ ଆମେ ସବୁ ସେତେବେଳେ କାନ୍ଦି ପକେଇଛୁ। ମାନେ ଏଇ ଯୋଉ ରାଜାଙ୍କର ଏଇ ଯୋଉ ପ୍ଲିଜ, ପଛଆଡେ ହାତ ପକେଇକି, ଠିକ ଛୋଟ ଛୁଆ ଭଳିଆ, ଲୋକମାନେ ଏତେ କଷ୍ଟ ପାଇଲେଣି, ଖରା ହେଲାଣି, ଆପଣ ଯାଆନ୍ତୁ। ଆପଣ ମନୋଜକୁ ବିଶ୍ୱାସ କରନ୍ତୁ, ଏତିକି କହିଲା ମାତ୍ରେ ଯେତେବେଳେ ଘଣ୍ଟ ବାଜିଲା, ଗୋଟେ ଝିଙ୍କା ହେଲା, hardly it took only 2 to 3 minutes, only 2 to 3 minutes, entire ଚାରମାଳରୁ ଉଠି ଯାଇକି ସେ ପୁରା ତାଙ୍କ ଇଏ ଉପରେ, ପିଢି ଉପରେ ବସି ପଇଲେ। ଏ ଦୃଶ୍ୟ 1972ରେ ଯେ ଜଗନ୍ନାଥ ଯେ ଜଣେ ଜିଅନ୍ତା ଠାକୁର, ତମେ ତାଙ୍କୁ ନିର୍ଦ୍ଦେଶ ଦେଇପାରିବନି, ଏଇ ସମୟରେ ଇଏ ହବ, ଏଇ ସମୟରେ ତମେ ପହଣ୍ଡି ହବ, ଦେଇପାରିବନି। ସେଇଟା ପ୍ରଥମ ଥର ପାଇଁ ଜଗନ୍ନାଥ ଦେଖେଇଦେଲେ ଏବଂ ଏଇଠି ମଧ୍ୟ ଦେଖେଇଦେଲେ ଯେ ଚଳନ୍ତି ଠାକୁର ଆମର ଯେ ପୁରୀ ରାଜା, ତାଙ୍କର ମଧ୍ୟ ପ୍ରଭୁଙ୍କ ସହିତ କି ଭାବଗତ ସମ୍ପର୍କ, ତାର ପ୍ରମାଣ ମଧ୍ୟ ଦେଇଦେଲେ। ଏବଂ ଏଇଠି କହୁଛି, ଜଣେ ଦିବ୍ୟ ସିଂ ଦେବ ଜଣେ ସାଧୁଙ୍କୁ ହତ୍ୟା କରିକି କଳାପାଣିରେ ମୃତ୍ୟୁବରଣ କରୁଛନ୍ତି। ସେଇ ଦିବ୍ୟ ସିଂ ଦେବ ଚତୁର୍ଥ ସବୁଦିନ ପାଇଁ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ମନ୍ଦିରର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଏଇ ଦିବ୍ୟ ସିଂ ଦେବ ଚତୁର୍ଥଙ୍କ ନାଁ କାଳ କାଳକୁ ଲିପିବଦ୍ଧ ହେଇକି ରହିଲା। ଏ ହଉଛି ସମୟର ଖେଳ ଭାଇ। ସମୟର ଖେଳ, ସମୟ ସ୍ରୋତରେ ଶ୍ରୀକ୍ଷେତ୍ର। ସେ ତ ବିଭୂତି ରଞ୍ଜନ, ଆକୁ ରିସର୍ଚ୍ଚ ଆପଣ କୋଉଠି କରିଛନ୍ତି? ମାଦଳା ପାଞ୍ଜିକୁ ଆପଣ ରେଫର କରିଛନ୍ତି? କେବଳ ମାଦଳା ପାଞ୍ଜି ନୁହଁ, ମୋ ବହିରେ ଆପଣ ପଛରେ ଦେଖିବେ, ମାନେ ଓଡିଆ ପୁରୁଣା ଯୋଉମାନେ ସବୁ ଥିଲେ, ଯୋଉମାନେ ବର୍ତ୍ତମାନ ଦିବଙ୍ଗତ ହେଇଗଲେଣି, ଯୋଉମାନେ ଜେନୁଇନଲି ଜଗନ୍ନାଥ ଉପରେ କାମ କରିଛନ୍ତି 100 ବର୍ଷ ତଳେ, 80 ବର୍ଷ ତଳେ, ସେମାନଙ୍କର ବହି, ମାନେ ରିସର୍ଚ୍ଚ ମାନେ ତ ତମକୁ ବହୁତ ଜିନିଷ କଲେକ୍ସନ କରିବାକୁ ପଡିବ, ସେଗୁଡା ପଢାଇଛି। ମାଦଳା ପଞ୍ଜିକୁ ପୁଙ୍ଖାନୁପୁଙ୍ଖ ପଢାଇଛି, ଓଡିଶା ଗେଜେଟିୟର ପଢାଇଛି ଏବଂ ଯୋଉମାନେ ଇଂଲିଶ ରିସର୍ଚ୍ଚର ଯୋଉ ସବୁ ଇଂଲିଶ ୱେଷ୍ଟର୍ଣ୍ଣ ରାଇଟର, ଯୋଉମାନେ ଜେନୁଇନ, କୁଲକେ, ଷ୍ଟର୍ଲିଂ, ଯୋଉମାନେ ଜେନୁଇନଲି କରିଛନ୍ତି, ସେମାନଙ୍କର ରେଫରେନ୍ସ ନିଆହେଇଛି। ମାନେ ଏଇଟା ଗୋଟେ ଦୀର୍ଘ ଦିନର କାମ ଥିଲା। ତା ଭିତରୁ କୁହନ୍ତୁ। ମୁଁ ଆପଣଙ୍କୁ ଏଇ ଗୋଟିଏ ଆଉ ଗୋଟିଏ ଯୋଉ ବହିରେ ଆପଣ ଉଲ୍ଲେଖ କରିଛନ୍ତି ଘଟଣା, ତାକୁ ସେଇ କାହାଣୀଟି କହିକିରି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ କହିବି। ଆପଣ ଟିକେ ସଂକ୍ଷେପରେ କହିବେ ଯେ ମହିମା ଧର୍ମର ସାଧୁମାନେ କେମିତି ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ବି ଗୋଟେ କଳା ଇତିହାସ ହେଇ ଏପର୍ଯ୍ୟନ୍ତ ରହିଛି। ପୁରା ସଂକ୍ଷେପରେ ଶ୍ରୀଯୁକ୍ତ ବିଭୂତି ରଞ୍ଜନ କହିବେ କି? ହଁ, ମହିମା ଧର୍ମଟା ବର୍ତ୍ତମାନ ଯୋଉ ଯୋରନ୍ଦାରେ ଅଛି, ସେତେବେଳେ ତ ଭୀମ ଭୋଇଙ୍କର ମହିମା ଧର୍ମ ଅନୁସାରେ ସେଇଟା ବରଗଡ଼ ପଟେ ଥିଲା। ସେଇ ସମୟରେ ଯେହେତୁ ଭୀମ ଭୋଇଙ୍କ ସମୟର ସେଇଟା, ମହିମା ଧର୍ମରେ ଯୋଉମାନେ ଦେଖିଥିଲେ, ସେମାନେ ହେଲେ ନିରାକାର ପୁରୁଷରେ ବିଶ୍ୱାସ କରନ୍ତି। ଆକାର ସାକାର ଦେବତାଙ୍କୁ ସେ ବିଶ୍ୱାସ କରନ୍ତିନି ବା ସାକାର ଦେବତାଙ୍କର ସେମାନେ ଉପାସକ ନୁହନ୍ତି। ତାଙ୍କ ପାଇଁ ହେଲେ ଈଶ୍ୱର ନିରାକାର। ଯେହେତୁ ପୁରୀରେ ଆମର ସାକାର ଠାକୁର ପୁରା ଦାରୁ ବ୍ରହ୍ମ ବସିଛନ୍ତି, ସେମାନଙ୍କର ମାନସିକ ସ୍ତରରେ କୁହନ୍ତୁ, ଭାବଗତ ଜଗତରେ କୁହନ୍ତୁ, ଯେହେତୁ ଶ୍ରୀକ୍ଷେତ୍ରରେ ଏତେ ନାଁ ଥିଲା, ତାଙ୍କ ଭିତରେ ଆମ ପୁରୀ ଜଗନ୍ନାଥଙ୍କ ପ୍ରତି ଗୋଟେ ବିଦ୍ୱେଷ ଭାବ ବଢି ବଢି ଲାଗିଥିଲା। ସିଏ କହିଲେ, ଆମେ ଇଏ କଣ ଆ ପାଖରେ ଶକ୍ତି ଅଛି, ଏଇଟାକୁ ଆମେ ଦେଖେଇଦେବୁ, ମାନେ ଆମେ ୟାକୁ ମାନେ ଆମର ପାୱାରଟାକୁ ଦେଖେଇବୁ। ତେଣୁ ଦଳେ ପ୍ରାୟ 30-40 ମହିମା ଧର୍ମୀ ଲୋକ ପୁରୀ ମନ୍ଦିରକୁ ଜଣେ ଆସିକି ଜବରଦସ୍ତ ଧସି, ସେଥିରେ ସେମାନେ ଭାତ ଖାଇଛନ୍ତି, ଆପଣ ଦେଖିବେ, ପଢିବେ, ସେଥିରେ ଅଇଁଠା ହାତ ଅଛି, ହାତ ଧୁଆ ହେଇନି, ସେ ଅଇଁଠା ଭାତର ବେଲା ବି ଧରା ହେଇଛି, ପିଲା ଛୁଆ ଧରିକି ମନ୍ଦିର ଭିତରେ ଧସେଇକି ପଶିଲେ। ବ୍ରିଟିଶ ସମୟ, ଯାହା ମନ୍ଦିର ପାଇଁ ସିପାହୀ ମାନେ, ଯୋଉମାନେ ସାଧାରଣ ଲୋକ, ଜଗିଆ ଲୋକ ଥାନ୍ତି, ତାଙ୍କୁ ସମସ୍ତଙ୍କୁ ନେଇ ଧସେଇ ପଶିଲେ। ପୁରୀ ମନ୍ଦିର ଭିତରେ ବି ପଶିଥିଲେ। ମନ୍ଦିର ଭିତରେ ପଶିଲା ପରେ ଏ ଖବର ଗଲା ପୁରୀ କଲେକ୍ଟରଙ୍କ ପାଖକୁ। ସାଙ୍ଗେ ସାଙ୍ଗେ ତାଙ୍କ ସିପାହୀ ଫିପାହୀ ସବୁ ଆସିଲେ। ସେମାନଙ୍କୁ କେମିତି ତଡ଼ିବା ପାଇଁ ବ୍ୟବସ୍ଥା ହେଲା। ମନ୍ଦିର ଭିତରେ ଗୋଟେ ସଂଘର୍ଷ ହେଇଥିଲା ଏଇ ମହିମା ଧର୍ମର ଏଇ ଯୋଉ ଅନୁଗତ ମାନେ ଆସିଥିଲେ ତାଙ୍କ ଭିତରେ ଏବଂ ଦେଖାଗଲା ତା ଭିତରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ଦୁଇ ଜଣଙ୍କ ମୃତ୍ୟୁ ହେଲା ଏବଂ ସେମାନଙ୍କୁ ତଡ଼ା ଯାଇଥିଲା, ବାହାରକୁ ଆସିଥିଲେ। ତାଙ୍କ ନାଁରେ ମଧ୍ୟ କେସ୍ ଚାଲିଥିଲା। କିଛି ଦିନ ଯାଏଁ ପୁରୀରେ ତାଙ୍କ ନାଁରେ କେସ୍ ହେଲା। ଏଇଭଳି ଏକ ଅଛି। ଆ ଉପରେ ଯଦି ଚାହିଁବେ, ଆମେ ଆଉ ପରେ ଆହୁରି ବିସ୍ତାର ଭାବେ ବି ଆଲୋଚନା କରିପାରିବା। ଆପଣ ଯେହେତୁ ସଂକ୍ଷିପ୍ତରେ କହିଲେ, ଏହା ମଧ୍ୟ ଅତୀତରେ ହେଇଥିଲା। ମହିମା ଧର୍ମ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ ଆମ ଶ୍ରୀ ଜଗନ୍ନାଥଙ୍କୁ କେବଳ ଅପମାନିତ କରିବା ପାଇଁ ଅଇଁଠା ଭାତ ଧରିକି ଯିବା, ତାଙ୍କ ଉପରକୁ ପକେଇବା, ଧସି ହେଇକି ପଶିବା ଏବଂ ଇଏ ଠାକୁର ତମର ଠିକ ଠାକୁର ନୁହନ୍ତି, ଏଇଟାକୁ ପ୍ରତିପାଦନ କରିବା ପାଇଁ ଯୋଉ କରିଥିଲେ ମହିମା ଧର୍ମ ବାଲା, ତାହା ମଧ୍ୟ ଅତୀତରେ ବିଫଳ ହେଇଥିଲା। ସେମାନେ ମଧ୍ୟ ଜେଲ ଭୋଗ କରିଥିଲେ। ଏଇ ହଉଛି କାହାଣୀ। ତ ରଥ ଆଉ ଜଗନ୍ନାଥଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା ହଉଛି, ସମୟ ସ୍ରୋତରେ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ତଥ୍ୟ ଦବ ଜଗନ୍ନାଥ ସଂସ୍କୃତିକୁ ନେଇ। ଆପଣ ଗପ ଛଳରେ ଅନେକ ଗୁଡ଼ିଏ ସତ କଥା ଲେଖିଛନ୍ତି, ଇତିହାସର କାହାଣୀ ସବୁ। ଶହ ଶହ ବର୍ଷ ତଳେ ଜଗନ୍ନାଥ ମନ୍ଦିରକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ ଯୋଉ ସବୁ ଘଟଣା ଘଟିଛି, ନିଶ୍ଚିତ ଭାବରେ ମର୍ମସ୍ପର୍ଶୀ। ଗୋଟିଏ ଗୋଟିଏ କାହାଣୀ କୋଟି କୋଟି ଲୋକଙ୍କୁ ଏବେ ବି ପ୍ରଭାବିତ କରୁଛି। ସମୟ ସ୍ରୋତରେ ଶ୍ରୀକ୍ଷେତ୍ର ଏ କ୍ଷେତ୍ରରେ ଏକ ବହି, ଯାହାକୁ ଜଗନ୍ନାଥ ପ୍ରେମୀ ମାନେ ପଢିବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁଦ ରଞ୍ଜନ, ଆପଣଙ୍କର ମତାମତ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କର ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଲିଖିତ ବହି ଗୁଡ଼ିକକୁ ନେଇ ଆମେ ଆଲୋଚନା କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।